ନମସ୍କାର, ଆପଣଙ୍କୁ ତାରିଣୀ କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଗରମ ମସଲାରେ ତିଆରି ସ୍ୱାଦିଷ୍ଟ ମଞ୍ଜା ତରକାରୀ ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ କଡ଼େଇରେ ପାଣି ଦେଇ ହଳଦୀ ଲୁଣ ପକାଇବେ। ପାଣି ଫୁଟିଲେ ମଞ୍ଜାକୁ ପକାଇବେ, ଯାହାଫଳରେ ମଞ୍ଜା କଳା ଦେଖାଯିବନି। ମଞ୍ଜା ସିଝିଗଲେ ତାକୁ ଏପରି ଛାଣି ପାଣି ନିଗାଡ଼ି ଦେବେ, ଯାହାଫଳରେ ମଞ୍ଜା ଆଉ କଷା ଲାଗିବନି। ତାପରେ ଆମର ମସଲା ପ୍ରସ୍ତୁତ କରିବା। ଏଠି ଆମର ଗୋଟେ ଟମାଟର 4 ଫାଳ କରି ରଖିଛି, ପିଆଜ 2ଟା, ଶୁଖିଲା ଲଙ୍କା 4ଟି, ରସୁଣ 2 ପାଖୁଡ଼ା, ଅଦା ମଧ୍ୟ କାଟି ରଖିଛି। ତାକୁ ବାଟିଦେବା। ଏଠି ସିଝା ମଞ୍ଜା, ସିଝା ଆଳୁ, ବଟା ହେଇଥିବା ମସଲା, 1 ଚାମଚ ଚିକେନ୍ ମସଲା, 1 ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ମିଶାଇ ଦେଇଛି। 2ଟା ପିଆଜ। ଏବେ କଡ଼େଇକୁ ଗରମ କରି 5 ଚାମଚ ତେଲ ପକାଇବା। ତେଲ ଗରମ ହେବା ପରେ ଜିରା ପକାଇବା। ଜିରା ଫୁଟିଲା ପରେ 2ଟି ଡାଲଚିନି ପକାଇବା, 2ଟି ତେଜପତ୍ର ପକାଇବା। ଏହାପରେ କଟା ଯାଇଥିବା ପିଆଜ ଗୁଡ଼ିକୁ ପକାଇବା, ତାହାକୁ ଭଲସେ ଭାଜିବା। ପିଆଜ ହାଲକା ଭାଜି ହେଇଗଲା ପରେ ତା ମଧ୍ୟରେ ଆମେ ବଟା ହୋଇଥିବା ମସଲାକୁ ପକାଇବା। ତା ସହିତ ଆମେ ପ୍ରସ୍ତୁତ କରିଥିବା ଆମ ମସଲାକୁ ପକାଇବା। ମସଲାକୁ ଘାଣ୍ଟି ସାରିଲା ପରେ ତା ମଧ୍ୟରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲସେ ଘାଣ୍ଟିବା। ମସଲା ସିଝିବା ପାଇଁ ଗ୍ୟାସକୁ ସିମ୍ କରି ଆମେ ମସଲାକୁ ଘୋଡ଼ାଇ ଦେବା। ଏବେ ମସଲା ଭଲସେ କଷି ହେଇଗଲା ପରେ ତା ମଧ୍ୟରେ ଆମେ ସିଝା ମଞ୍ଜାକୁ ପକାଇବା। ଏବେ ଆମେ ଏଥିରେ ସିଝା ଆଳୁ ମଧ୍ୟ ପକାଇବା। ଏବେ ଆମେ ଏହାକୁ ଗୋଳାଇ ଦେଇ ଏଥିରେ ପାଣି ଦେଇ ଘୋଡ଼ାଇ ଦେବା। 10 ମିନିଟ୍ ହୋଇଗଲା ପରେ ଡଙ୍କି ସାହାଯ୍ୟରେ ମଞ୍ଜା ଗୁଡ଼ିକୁ ଚାପିଦେବା। ଏବେ ଆପଣଙ୍କର ତିଆରି ହୋଇଯାଇଛି ଗରମ ମସଲାରେ ପ୍ରସ୍ତୁତ ମଞ୍ଜା ତରକାରୀ। ଏହି ସ୍ୱାଦିଷ୍ଟ ମଞ୍ଜା ତରକାରୀକୁ ଆପଣମାନେ ରୁଟି ଏବଂ ଭାତରେ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।